ସଂସାର ସିନ୍ଧୁ ରୂପେଣ ମତ୍ସ୍ୟ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଗୃହସ୍ଥ ଜୀବନରେ ଏ ଜଞ୍ଜାଳମୟ ପରିବେଶ, ଏ ଜଞ୍ଜାଳ ପାରିବାରିକ ଜଞ୍ଜାଳ, ସାମାଜିକ ଜଞ୍ଜାଳ, ରାଜନୈତିକ ଜଞ୍ଜାଳ। ତେଣୁ ଏ ସଂସାରକୁ ଗୋଟେ ସିନ୍ଧୁ ରୂପରେ ଏବଂ ମନୁଷ୍ୟମାନଙ୍କର ଏ କାର୍ଯ୍ୟକ୍ରମକୁ ଏକ ଜଞ୍ଜାଳ ଭାବେ ବର୍ଣ୍ଣନା କରାଯାଇଛି। କିନ୍ତୁ ସାଧୁ ସନ୍ଥ ମହାତ୍ମାମାନଙ୍କର ମତ, ଗୃହସ୍ଥର ଜୀବନ ତ୍ୟାଗ ଓ ଶୃଙ୍ଖଳାର ଜୀବନ। ଏହା ଏକ ସୁରକ୍ଷିତ ବାତାବରଣ, ଆତ୍ମ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ। ଭଲ ମନୁଷ୍ୟ ସୃଷ୍ଟି କରିବା ପାଇଁ ଏହା ଏକ ଭିତ୍ତିଭୂମି। ଭବିଷ୍ୟତର ପିଢ଼ି ଆସେ ଏହି ପରିବାର ଭିତରୁ। ଭବିଷ୍ୟତ ପିଢ଼ି ଉଚ୍ଚମନା, ନମ୍ର ଓ ଭଗବତ୍ମୟ ହେଲେ ସମାଜ ଏବଂ ଦେଶ ପାଇଁ ମହତ୍ କାର୍ଯ୍ୟ କରିପାରିବେ। ତେଣୁ ଗୃହସ୍ଥମାନେ ବିଶୃଙ୍ଖଳିତ ହେବା ଆବଶ୍ୟକ। ସେମାନେ ଶୃଙ୍ଖଳିତ ଜୀବନଯାପନ କରିବା ସହିତ ସେମାନଙ୍କ ଆୟ ବ୍ୟୟ ସବୁକିଛି ଯୋଜନାବଦ୍ଧ ହେବା ଉଚିତ। ପ୍ରତି ଗୃହସ୍ଥ ସେମାନଙ୍କ ଆୟର କିଛି ଅଂଶ ଭବିଷ୍ୟତ ପାଇଁ ସଞ୍ଚୟ କରିବେ, ଆଉ କିଛି ଦାନ ଧର୍ମରେ ବ୍ୟୟ କରିବେ। ନୀଚ ପ୍ରକୃତିର ଲୋକମାନଙ୍କ ପ୍ରତି ସାବଧାନ ରହିବେ, ନଚେତ୍ ସେମାନେ ତୁମକୁ କାବୁ କରି ତାଙ୍କ ଅକ୍ତିଆରକୁ ନେଇଯିବେ। ସେଇଠି ତୁମେ ସେ ଧର୍ମ କର୍ମ ସବୁ ବିଭ୍ରାନ୍ତ ହୋଇଯିବ। ତେଣୁ ନିଜର ବାସଗୃହକୁ ଆଧ୍ୟାତ୍ମିକ ବାତାବରଣରେ ପୂର୍ଣ୍ଣ କରିବାକୁ ହେଲେ ନିୟମିତ ଧ୍ୟାନ, ଭଜନ, କୀର୍ତ୍ତନ ଏବଂ କରିବାକୁ ହେବ। ତେବେ ଏହି ଘର ବୈକୁଣ୍ଠପୁର ହୋଇଯିବ। ପ୍ରତି ଗୃହସ୍ଥ ଆଧ୍ୟାତ୍ମିକତାର ପନ୍ଥା ଅନୁସରଣ କରିବା ଉଚିତ। ଗୁରୁ ଗ୍ରହଣ କଲେ ଏ ଆଧ୍ୟାତ୍ମିକତାର ପଥ ଆହୁରି ସରଳ ଓ ବୋଧଗମ୍ୟ ହୋଇଯାଏ। ଗୁରୁ ହିଁ ସକଳ ତୀର୍ଥ। ସେହି ତୀର୍ଥରେ ସେ ଅବଗାହନ କଲେ ତା ମନରୁ ରାଗ, ହିଂସା ଓ ଅହଂଭାବାଦି ଅବଗୁଣତା ଦୂରେଇ ଯାଏ। ସମାଜରେ ଅବହେଳିତ ଏବଂ ଦୁର୍ବଳ ଶ୍ରେଣୀର ଗୃହସ୍ଥଙ୍କ ପାଇଁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବାକୁ ପଡ଼ିବ। ପ୍ରତି ଗୃହସ୍ଥ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନଙ୍କରେ ଯୋଗଦାନ କରି କିପରି ନିର୍ମଳ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଅନାବଶ୍ୟକ ଆବଶ୍ୟକତାରେ ମନକୁ ଭାରାକ୍ରାନ୍ତ ନ କରି ସରଳ ଜୀବନଯାପନ କରିବା ଉଚିତ। ପ୍ରତି ଗୃହସ୍ଥ ଯଦି ନିୟମିତ ଧ୍ୟାନ ଓ ପ୍ରାର୍ଥନା କରି ଶୃଙ୍ଖଳିତ ଜୀବନଯାପନ କରିବେ, ତେବେ ସେମାନଙ୍କର ଜୀବନ ଶାନ୍ତି ଓ ଆନନ୍ଦମୟ ହୋଇଯିବ।